କିଏ ଅଛନ୍ତି ସେଇଟା ମୁଁ ପ୍ରମାଣ ଦେଖିବି ଆପଣଙ୍କୁ, ଏକ୍ସକ୍ଲୁସିଭ ଦେଖିବି ଆପଣ ମାନେ। କୁହ ଅର୍ଚ୍ଚନା କୁହ, କଣ କହିବାକୁ ଚାହୁଁଛନ୍ତି ବ୍ଲାକମେଲିଂ କୁଇନ ଅର୍ଚ୍ଚନା? ନେତା କି ମନ୍ତ୍ରୀ କି କଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। କାହାର ଖୋଲିବେ ମୁଖା, କେମିତି ବଦଳାଇବେ ରାଜ୍ୟ, କାହାର କଳା କାରନାମାର କାହାଣୀ ଅର୍ଚ୍ଚନାଙ୍କ ପାଖରେ କହିଦେ। ତଥ୍ୟ ପ୍ରମାଣର ସହିତ ମୁଁ ଦେବି। କେତେ ମନ୍ତ୍ରୀ, କେତେ ନେତା, କେତେ ବଡ଼ ବଡ଼ ବାବୁ କଳା ଟଙ୍କା ଟେଣ୍ଡର ଫିକ୍ସିଂର ଖୋଲିବ କି ଗୁମର? ପୋଲିସ ଛୁପାଇଥିଲା, ଇଡି ଖୋଲିଲା। କମିଶନରେଟ୍ ପୋଲିସର ବୟାନ, ଅର୍ଚ୍ଚନା ମାନସିକ ଭାରସାମ୍ୟ ହରାଇଥିବା ନେଇ ଦ୍ୱନ୍ଦ। ମାନସିକ ଭାରସାମ୍ୟ ହରାଇଛନ୍ତି ନା ପାଗଳ କରିଦେବାକୁ ଷଡ଼ଯନ୍ତ୍ର? ଅର୍ଚ୍ଚନା ନାଗ ଫସରେ ଫସିଥିବା ପାୱାରଫୁଲ ଛାନିଆ। ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଆରମ୍ଭ କରିଛି ଜେରା। ସାତ ଦିନର ଜେରାରେ ଅର୍ଚ୍ଚନା ଖୋଲିବ ଅନେକ ଗୁମର। ଜେରା ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ ଅର୍ଚ୍ଚନା ଦେଇଛନ୍ତି ବିସ୍ଫୋରକ ବୟାନ। କହିଛନ୍ତି, ମୁଁ ଯେତେବେଳେ କହିବି ସାରା ରାଜ୍ୟ ପରିବର୍ତ୍ତନ ହୋଇଯିବ। ମୋତେ ସଫିସିଏଣ୍ଟ ସମୟ ଦରକାର, 30 ମିନିଟ ଦରକାର। ମୁଁ କାହାକୁ ଛାଡ଼ିବିନି ବୋଲି ଅର୍ଚ୍ଚନା ନାଗ ଚେତାବନୀ ଦେଇଛନ୍ତି। ଯେତେ ବଡ଼ ବଡ଼ ତଦନ୍ତକାରୀ ସଂସ୍ଥା ଆସନ୍ତୁ, ମୁଁ ପ୍ରସ୍ତୁତ। ମୁଁ ଇଡିକୁ ଅପେକ୍ଷା କରିଥିଲି, ମୁହଁ ଖୋଲିବାକୁ ସୁଯୋଗ ମିଳିବ। କିଏ କିଏ ସବୁ ସମ୍ପୃକ୍ତ ଅଛନ୍ତି ସବୁ ପ୍ରମାଣ ଦେଖାଇବି, ସେ କହିଛନ୍ତି। ତେବେ ନାଗ ଫାସରେ ଫସିଥିବା ବଡ଼ବଡ଼ିଆମାନେ କିଏ? ଇଡି ଆଗରେ କାହା ନାଁ ନେବେ ବ୍ଲାକମେଲର ଅର୍ଚ୍ଚନା? ଶାସକ ଦଳର ନେତା, ମନ୍ତ୍ରୀ, ବିଧାୟକଙ୍କ ଖୋଲିବ କି ମୁଖା? ପାୱାରଫୁଲ ପ୍ରଶାସନିକ ଅଧିକାରୀଙ୍କ ଅସଲ ଚେହେରା ଆସିବ କି ସାମ୍ନାକୁ? ତାକୁ ଆଣିକି ତାଙ୍କର କଷ୍ଟଡିରେ ରଖିଛନ୍ତି, ଆମେ ଆମର ଭିନାମା ଫାଇଲ୍ କଲା ପରେ ସେ ତାଙ୍କର ପ୍ରୋସିଡିଂ ଷ୍ଟାର୍ଟ କରିବେ। ଯାହା ଜଜମେଣ୍ଟ ଆମେ ଦେବା କଥା ଅଲରେଡି କୋର୍ଟରେ ଦାଖଲ କରିଛନ୍ତି, କୋର୍ଟ ଆକୋର୍ଡିଂଲି ଅର୍ଡ଼ର ଦେଇଛନ୍ତି। ସେ ଅର୍ଡ଼ର ବଳରେ ଆମେ ପ୍ରେଜେଣ୍ଟ ରହିବୁ, ରହିଲା ପରେ ଯାହା ସେମାନେ ତାଙ୍କର ଯାହା ପ୍ରୋସେସ୍ ଅଛି ସେହି ହିସାବରେ ସେମାନେ ଫଲୋ କରିବେ, ଯାହା ମୁଁ କୋର୍ଟ ଅର୍ଡ଼ର ଦେଇଛନ୍ତି ଆମେ ତାକୁ ମାନିବୁ। ସେପଟେ ପୁରା ଘଟଣାରେ କମିଶନରେଟ୍ ପୋଲିସର ଘଣ୍ଟଗଡ଼ା ଅଭିଯାନ ସାମ୍ନାକୁ ଆସିଛି। ପୋଲିସ କହୁଛି ମାନସିକ ଭାରସାମ୍ୟ ହରାଇଛନ୍ତି ଅର୍ଚ୍ଚନା। ପୋଲିସର ଏହି ବୟାନ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ମାନସିକ ଭାରସାମ୍ୟ ହରାଇଛନ୍ତି ନା ଅର୍ଚ୍ଚନାକୁ ପାଗଳ ବନାଇ ଦେବା ପାଇଁ ହୋଇଛି ଷଡ଼ଯନ୍ତ୍ର? ପ୍ରଶ୍ନ ହେଉଛି, ଏତେ ବଡ଼ କଳଙ୍କାରୀ ପରେ ବି କାହିଁକି ଅର୍ଚ୍ଚନାକୁ ରିମାଣ୍ଡରେ ନେଇନଥିଲା କମିଶନରେଟ୍ ପୋଲିସ? କାହିଁକି ମାମଲାକୁ ଚାପି ଦେଇଥିଲା ପୋଲିସ? କାହିଁକି ଶ୍ରଦ୍ଧାଞ୍ଜଳିକୁ କେବଳ ପୀଡ଼ିତ ଭାବେ ଚିତ୍ରଣ କରି ଛାଡ଼ିଦେଲା? କାହିଁକି ଅର୍ଚ୍ଚନା ଜଗବନ୍ଧୁଙ୍କ ଆର୍ଥିକ କାରବାରର ଖୋଳତାଡ଼ କଲା ନାହିଁ କମିଶନରେଟ୍ ପୋଲିସ? କାହିଁକି ଖଗେଶ୍ୱରଙ୍କୁ ଗିରଫ ନକରି ଛାଡ଼ିଦେଲା ପୋଲିସ? ଏବେ ଅର୍ଚ୍ଚନା କହିଛନ୍ତି, ମୁଁ ସମୟକୁ ଅପେକ୍ଷା କରିବି, ଇଡି ତଦନ୍ତ କରୁଛି। ସମୟ ଆସିଲେ ତଥ୍ୟ ପ୍ରମାଣ ସହ ସାମ୍ନାକୁ ଆସିବି, ବଡ଼ବଡ଼ିଆଙ୍କ ମୁଖା ଖୋଲିବି। ଅର୍ଚ୍ଚନା ନାଗଙ୍କ ଏହି କେଇ ପଦ କଥା ଆଜି ଚହଳ ସୃଷ୍ଟି କରିଛି। ସାତଦିନିଆ ରିମାଣ୍ଡରେ ଇଡି ଅର୍ଚ୍ଚନାକୁ ନେଇ ଆଜି ହନି ଟ୍ରାପ୍ ଓ ବ୍ଲାକମେଲ୍ ପଛରେ ହେଉଥିବା ବେଆଇନ ଆର୍ଥିକ କାରବାର ନେଇ ଜେରା ଆରମ୍ଭ କରିଛି। ଏସବୁ ଭିତରେ କିନ୍ତୁ ନାଗ ଫାସରେ ପଶି ଟଙ୍କା ଏବଂ ଦାମୀ ଗିଫ୍ଟ ଦେଇଥିବା ବଡ଼ ନେତା ଓ ଅଫିସରଙ୍କ ଛାତି ଧଡ଼ଧଡ଼। ମଙ୍ଗଳବାର ଅର୍ଚ୍ଚନାଙ୍କ ଆର୍କିଟେକ୍ଟ ରଣଜିତ ବେହେରାଙ୍କୁ ବି ଜେରା କରିଛି ଇଡି। ବୁଧବାର ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ କୋର୍ଟରେ ହାଜର କରାଯିବ। ଜଗବନ୍ଧୁଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ ଇଡି। ଉଭୟଙ୍କୁ ସାମ୍ନାସାମ୍ନି ଜେରା କରିବ। ଅର୍ଚ୍ଚନାକୁ ସାତ ଦିନ ରିମାଣ୍ଡରେ ନେବାକୁ ଇଡିକୁ ଅନୁମତି ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ କୋର୍ଟ। ରିମାଣ୍ଡରେ ନେଇ 13 ତାରିଖରେ
हाजर करने को कोर्ट को निर्देश रही। भुवनेश्वर कैमेरा पर्सन सुमंत रोशन रथ रिपोर्ट अर्गस न्यूज़।